ଏକ ଭିନ୍ନ ଅନୁଭୂତି। ଆମେ ପହଞ୍ଚିଥିଲୁ ଆସି ବଣେଇ ପାଖ ଏକ ତରଭୁଜ କ୍ଷେତ୍ରରେ, ଯେଉଁଠି ଚାଷୀମାନଙ୍କ ସହିତ କିଛି ସମୟ ରହିବାର ସୁଯୋଗ ନେଇଥିଲୁ, ଯେଉଁ ସୁଯୋଗରେ ଆମେ ମଜା ନେଇଥିଲୁ ତରଭୁଜ ଖାଇବାର। ଆମ ସହିତ ଅଛନ୍ତି ଭାଇନା, ଯେଉଁମାନେ ତରଭୁଜ ଚାଷ କରୁଛନ୍ତି। ସେମାନଙ୍କର ବହୁମୂଲ୍ୟ ପରିଶ୍ରମ ଆମକୁ ଏଇ ଖାଦ୍ୟ ଖାଇବାର ସୁଯୋଗ ଦେଇଛି। ସମସ୍ତେ ସେଇ କୃଷକ ଭାଇମାନଙ୍କୁ ଧନ୍ୟବାଦ ଦେବା କଥା, ଯେଉଁମାନେ ସମାଜର ହିତରେ, ସମାଜ ଉଦ୍ଦେଶ୍ୟରେ ଏତେ କଷ୍ଟ ପରିଶ୍ରମ କରି ଖରାଦିନେ ଲୋକମାନଙ୍କୁ ମଜା ଦେବା ପାଇଁ, ତରଭୁଜର ସ୍ୱାଦକୁ ଉପଭୋଗ କରିବା ପାଇଁ ଏମାନେ ବାଣ୍ଟୁଛନ୍ତି ସ୍ନେହଭରା ଖାଦ୍ୟ। ତେଣୁ ସମସ୍ତଙ୍କୁ ଅନୁରୋଧ, କୃଷକମାନଙ୍କ ପ୍ରତି ସ୍ନେହ ସଦିଚ୍ଛା ରଖିବା ପାଇଁ ଯେ ତାଙ୍କ କଷ୍ଟ ମୂଲ୍ୟ ପ୍ରତିପାଦନରେ ସେମାନଙ୍କର ଯାହା ଆବଶ୍ୟକତା, ଯାହା ଡିମାଣ୍ଡ କରନ୍ତି, ତାଙ୍କ ସହିତ ଅନ୍ତତଃ ପକ୍ଷେ ବାର୍ଗେନିଂ ନ କରି ଫଳଟିଏ ନେଲାବେଳେ ସେଇ ପଇସା ତାର ଯଥୋଚିତ ମୂଲ୍ୟ ପ୍ରତିପାଦନ କରନ୍ତୁ। ଧନ୍ୟବାଦ।